ପ୍ରତିଶୋଧ ପାଇଁ ବଦଳିଲା ଭାଷା। ଜନସେବକଙ୍କୁ କହିଲେ ଜନବିରୋଧୀ। ଯେତେବେଳେ ପ୍ରତିଶୋଧ ଏକମାତ୍ର ଲକ୍ଷ୍ୟ ହୋଇଯାଏ ସେତେବେଳେ ହିତାହିତ ଜ୍ଞାନ ହଜିଯାଏ। ଆଜି ବିଜେଡିର ଆଭିମୁଖ୍ୟ ଠିକ୍ ସେହିଭଳି ହୋଇଛି। ଯେଉଁ ବ୍ୟକ୍ତି ନିଜ ଉଦ୍ୟମରେ ଓଡ଼ିଶାର ଅସ୍ମିତା, ସ୍ୱାଭିମାନ ଓ ଓଡ଼ିଆ ଭାଷାର ସୁରକ୍ଷା ଓ ପ୍ରଚାର ପ୍ରସାର ପାଇଁ ଜୀବନବ୍ୟାପୀ ସାଧନା କରିଛନ୍ତି, ତାଙ୍କୁ ଦଳରୁ ବାହାର କରିବା ପାଇଁ ଅନ୍ୟ ବାଟ ନ ପାଇ ଜନବିରୋଧୀ ଭଳି ଶବ୍ଦ ପ୍ରୟୋଗ କରିଛି ବିଜେଡି। ପ୍ରତିଶୋଧର ଏହି ଶବ୍ଦ ପ୍ରୟୋଗ ପୂର୍ବରୁ ଥରେ ଭାବିବାର ଥିଲା, ଏହି ଜାତିର ଗର୍ବ ଓ ଗୌରବ ରକ୍ଷା ପାଇଁ କ'ଣ ସବୁ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ଜଣେ ବ୍ୟକ୍ତି ନୁହେଁ, ଏକ ଅନୁଷ୍ଠାନ। ବ୍ୟକ୍ତିଗତ ଉଦ୍ୟମରେ ସୌମ୍ୟରଞ୍ଜନ ଯାହା କରିପାରିଛନ୍ତି ତାହା ଅନନ୍ୟ। ଓଡ଼ିଶା ଇତିହାସରେ ଜଣେ ବ୍ୟକ୍ତି ବା ଗୋଟିଏ ଅନୁଷ୍ଠାନର ଏପରି ଅବଦାନ ବିରଳ। ରକ୍ତ ଅଭାବରୁ ଯେପରି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ନ ହୁଏ ଏହାକୁ ଦୃଷ୍ଟିରେ ରଖି ରକ୍ତଦାନକୁ ଏକ ଜନ ଆନ୍ଦୋଳନରେ ପରିଣତ କରିଛନ୍ତି ସୌମ୍ୟରଞ୍ଜନ। ଓଡ଼ିଆ ଭାଷାର ସୁରକ୍ଷା ଓ ପ୍ରଚାର ପ୍ରସାର ପାଇଁ ସେ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଯେତେ ପ୍ରଶଂସା କଲେ ଯଥେଷ୍ଟ ହେବ ନାହିଁ। ଆମ ଓଡ଼ିଶା ସମ୍ବାଦ, କନକ ନ୍ୟୁଜ୍, ରେଡ଼ିଓ ଚକୋଲେଟ୍ ଆଦି ଅନୁଷ୍ଠାନ ଗଢ଼ି ସାମାଜିକ ଆନ୍ଦୋଳନକୁ ଆଗକୁ ନେଇଛନ୍ତି। ରାଜ୍ୟବ୍ୟାପୀ ରକ୍ତଦାନ ଶିବିର ଆୟୋଜନ କରିଆସୁଛି ଆମ ଓଡ଼ିଶା। ରାଜ୍ୟର ରକ୍ତଭଣ୍ଡାରକୁ ପରିପୂର୍ଣ୍ଣ କରିବାରେ ରହିଛି ତାଙ୍କର ଉଦ୍ୟମ। ଓଡ଼ିଆ ଭାଷା ପ୍ରତି ତାଙ୍କର ଅବଦାନ ଅନନ୍ୟ। ସାରା ରାଜ୍ୟରେ ଗଢ଼ିଛନ୍ତି ସାହିତ୍ୟଘର। ଆମ ଓଡ଼ିଶା ପକ୍ଷରୁ ପ୍ରକାଶ ପାଇଛି ଶହ ଶହ ଓଡ଼ିଆ ପୁସ୍ତକ। ଓଡ଼ିଆ ଭାଷାର ଗାରିମା ବଢ଼ାଇଛନ୍ତି ସୌମ୍ୟରଞ୍ଜନ। ରାଜ୍ୟସ୍ତରୀୟ ପ୍ରତିଭା ଅନ୍ୱେଷଣ ପାଇଁ ଜାରି ରହିଛି ନିରନ୍ତର ଉଦ୍ୟମ। ମାଟ୍ରିକ୍ ଓ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ସମ୍ମାନ ଓ ବୃତ୍ତି ପ୍ରଦାନ। ଓଡ଼ିଶାର ସମ୍ବାଦପତ୍ରକୁ ଶିଳ୍ପର ମାନ୍ୟତା ଦେବାରେ ରହିଛି ପ୍ରମୁଖ ଭୂମିକା। ରାଜ୍ୟରେ ସାମ୍ବାଦିକଙ୍କ ସମ୍ମାନ ବୃଦ୍ଧି ପାଇଁ ତାଙ୍କର ଅବଦାନ ଅନନ୍ୟ। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 10,000 ଲୋକଙ୍କୁ ଦେଇଛନ୍ତି ରୋଜଗାର। ସାମାଜିକ ସଂଗଠନ ଜରିଆରେ ଜନଜାଗରଣ କରିଆସିଛନ୍ତି ସୌମ୍ୟରଞ୍ଜନ। ଓଡ଼ିଆ ଜାତି ପାଇଁ ସୌମ୍ୟରଞ୍ଜନଙ୍କ ଅବଦାନର ତାଲିକା ବେଶ୍ ଲମ୍ବା। ହେଲେ ଦୁଇଟି ସମ୍ପାଦକୀୟ ଆଲେଖ୍ୟରେ ରାଜ୍ୟର ବିଚିତ୍ର ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବା ପରେ ପ୍ରତିଶୋଧ ପାଇଁ ରକ୍ତଚାଳ ଚବାଉଛି ବିଜେଡି। ସଚିବ ବଡ଼ କି ମନ୍ତ୍ରୀ ବଡ଼, ଲୋକଙ୍କ ମନରେ ଉଠିଥିବା ଏହି ପ୍ରଶ୍ନ ପଚାରିବାରୁ ଦଳରୁ ବାହାର କରିଦିଆଯାଇଛି। ଜଣେ ଜନସେବକଙ୍କୁ ଜନବିରୋଧୀର ଆଖ୍ୟା ଦେବାକୁ ବି ପଛାଇ ନାହିଁ ବିଜେଡି। ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆ ଏଭଳି ଆକ୍ଷେପରେ ମର୍ମାହତ। ରିପୋର୍ଟ, କନକ ନ୍ୟୁଜ୍।